ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 28। ଅର୍ଜୁନ ଉବାଚ ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯଜିଷୁଂ ସମୁପସ୍ଥିତಂ ଛିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଏଠାରେ ଉପସ୍ଥିତ ଦେଖି ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନ ଥରି ଉଠୁଛି ଏବଂ ପାଟି ଶୁଖିଯାଉଛି। ଏଠାରେ କୁହାଯାଉଛି, ଯେଉଁ ଲୋକର ଭଗବାନଙ୍କ ପ୍ରତି ଭକ୍ତି ଅଛି ତାଠାରେ ସମସ୍ତ ଦୈବୀ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଭାଇ ବନ୍ଧୁ କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପର ପକ୍ଷରେ ସେମାନେ ଯେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାର୍ଦ୍ଦ ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ଦ ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବାର ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନେ ରକ୍ତ ସମ୍ପର୍କ, ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହ ଯୁଦ୍ଧ କରିବାକୁ ଆସିଛନ୍ତି। ଅର୍ଜୁନଙ୍କ ପରି ଏ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଯଦିଓ ଏକଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଥିଲା ଏବଂ ମୁଖ ଶୁଷ୍କ ହୋଇଯାଇଥିଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଦୟାର୍ଦ୍ଦ ହୃଦୟ ହୋଇଯାଇଥିଲେ, କାନ୍ଦି ପକାଇଥିଲେ। ଦୁର୍ବଳତା ଯୋଗୁଁ ଯେ ଅର୍ଜୁନଙ୍କଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଇଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତର ଲକ୍ଷଣ। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅହେତୁକୀ ଭକ୍ତି ଅଛି ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ। ଏହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇଉଠିଛି ଏବଂ ଏହା ନିଶ୍ଚିନ୍ତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ିଛି। ରାଧେ ରାଧେ।